ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଶୁଭେନ୍ଦୁ କୁମାର ମହାପାତ୍ର, ଯାଜପୁର। ମୋର ଆଜି କବିତାର ଶୀର୍ଷକ ବହ୍ନି ଶିଖା। ଆଶା ଆପଣମାନେ ଶୁଣିବେ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। କବିତାଟି ମୋର ସମସ୍ତ ପ୍ରିୟ ସାମ୍ବାଦିକ ବନ୍ଧୁମାନଙ୍କୁ ସମର୍ପିତ। ତେବେ ଆସନ୍ତୁ ଶୁଣିବା କବିତା, ଯାହାର ଶୀର୍ଷକ ବହ୍ନି ଶିଖା। ବହଳ ଅନ୍ଧାରର ପିଠି ଆଡ଼େଇ ତୃତୀୟ ନେତ୍ରରେ ତୁମେ ପଢ଼ିପାର ବୈଷାନ୍ୟର ଜ୍ୱାଳାରେ ଜର୍ଜରିତ ଦାନମାଝୀମାନଙ୍କର ଦୈନ୍ୟତାର କାହାଣୀ। ବହଳ ଅନ୍ଧାରର ପିଠି ଆଡ଼େଇ ତୃତୀୟ ନେତ୍ରରେ ତୁମେ ପଢ଼ିପାର ବୈଷାନ୍ୟର ଜ୍ୱାଳାରେ ଜର୍ଜରିତ ଦାନମାଝୀମାନଙ୍କର ଦୈନ୍ୟତାର କାହାଣୀ। ଫୁଙ୍ଗୁଳା ଆକାଶ ଛାତିରୁ ଖସୁଥିବା ଡହ ଡହ ତାତିକୁ ଭ୍ରୂକ୍ଷେପ ନ କରି ତୁମେ ପହଞ୍ଚିପାର ଇତିଶ୍ରୀ ଓ ବେବିନା ପାଖରେ। ଭେଦିପାର ସାତତାଳ ପାଣିରେ ପଙ୍କ ଯାଏ, ପଙ୍କ ଭିତରେ ସାଇତା ସିନ୍ଦୁକରେ ଫରୁଆ, ଆଉ ତା ଭିତରେ ମହାବଳମାନଙ୍କ ଜୀବନ, ଆଉ ତା ଭିତରେ ମହାବଳମାନଙ୍କ ଜୀବନ। ତୁମେ ଆକାଶ ଛାତିର ମୁକ୍ତ ବିହଙ୍ଗ। ଝଡ଼ର ମହାତାଣ୍ଡବକୁ କ୍ଷଣିକେ ଫୁତ୍କାରି ଇଗଲ ଭଳି ପହଞ୍ଚିପାର ଅପହଞ୍ଚରେ, ଉଦ୍ଧାରିପାର ଅସହାୟ କାକୁସ୍ଥ ପାନ୍ଥଙ୍କୁ। ତୁମେ ଲଢ଼ିପାର, ହଁ, ତୁମେ ଲଢ଼ିପାର ଭୂମିପୁତ୍ରମାନଙ୍କ ହକ୍ ପାଇଁ, ଦାଦନମାନଙ୍କ ଅଧିକାର ପାଇଁ। ଜବାବ ମାଗିପାର ବିଷକଣ୍ଠମାନଙ୍କୁ। ବିବସ୍ତ୍ର କରିପାର ଲେଖନୀର ତୀକ୍ଷ୍ଣ ମୁନରେ, ଥରେ ନୁହେଁ, ଶତ ସହସ୍ର ବାର। ବିବସ୍ତ୍ର କରିପାର ଲେଖନୀର ତୀକ୍ଷ୍ଣ ମୁନରେ, ଥରେ ନୁହେଁ, ଶତ ସହସ୍ର ବାର। କେତେବେଳେ ତୁମେ ବହ୍ନି ଶିଖା ତ ପୁଣି କେତେବେଳେ ଧରଣୀର କୃଷ୍ଣ ସାର। କୃଷ୍ଣ ଦ୍ୱୈପାୟନ ସାଜି ତୁମେ ଲେଖିପାର ଆମୂଳଚୂଳ ମହାଭାରତର ବୃତ୍ତାନ୍ତ। କୃଷ୍ଣ ଦ୍ୱୈପାୟନ ସାଜି ତୁମେ ଲେଖିପାର ଆମୂଳଚୂଳ ମହାଭାରତର ବୃତ୍ତାନ୍ତ। କେତେବେଳେ ଦୂରଦ୍ରଷ୍ଟା ସଞ୍ଜୟ ସାଜି ଧୃତରାଷ୍ଟ୍ରମାନଙ୍କୁ ଶୁଣାଇପାର କୁରୁକ୍ଷେତ୍ର ଗାଥା। ନିଷ୍ପୀଡ଼ିତମାନଙ୍କ ପାଇଁ ସାଜିପାର ଅଗସ୍ତ୍ୟ ଋଷି। ଚଳୁ ମଧ୍ୟ ରଖି ଲବଣାକ୍ତ ସମୁଦ୍ରର ଜଳ, ଠାବ କରିପାର ଦୁରାତ୍ମ ଶଙ୍ଖାସୁରମାନଙ୍କୁ, ଟାଣିନିଅ ରାଜଦଣ୍ଡର କାଠଗଡ଼ା ଯାଏ, ଟାଣିନିଅ ରାଜଦଣ୍ଡର କାଠଗଡ଼ା ଯାଏ। ରାସ୍ତା ତୁମ କଣ୍ଟକିତ ଅରମାରେ ପୂର୍ଣ୍ଣ। ସ୍ୱାର୍ଥ ଓ ସାଧନ ମଝିରେ ତୁମେ ହିଁ ପ୍ରାଚୀର। ଶାଣିତ କର, ଶାଣିତ କର ତୁମ ଲେଖନୀର ସ୍ୱର। ଅନିୟନ୍ତ୍ରିତ ହେଲେ ବଦଳିଯିବ ଭୂଖଣ୍ଡର ଚିତ୍ର, ବିଶୃଙ୍ଖଳିତ ହେବ ସମାଜର ଆଲେଖ୍ୟ ଓ ଚରିତ୍ର। ଉଠ, ଶୋଇବାର ବେଳ ନୁହେଁ ଇଏ। ଉଠ, ଶୋଇବାର ବେଳ ନୁହେଁ ଇଏ। ଭରିଦିଅ ଦେଶପ୍ରେମ ପ୍ରତିଟି ଅନ୍ତରେ। ଦେଖ, ମଣିଷ ପିଉଛି ଏଠି ମଣିଷର ରକ୍ତ। ଦେଖ, ମଣିଷ ପିଉଛି ଏଠି ମଣିଷର ରକ୍ତ। ଜାଗ୍ରତ ହୁଅ। ଆଉ ଗୋଟେ ମହାଭାରତ ସର୍ଜନା ଆଗରୁ ଦୁର୍ଯ୍ୟୋଧନମାନଙ୍କ ମୁଖା ଖୋଲିଦିଅ। ବଞ୍ଚିଯିବେ ଅସହାୟ ପାଞ୍ଚାଳୀମାନେ, ହେବେନି ବିବସନା ଅକ୍ଷ କ୍ରୀଡ଼ାସ୍ଥଳେ। ବଞ୍ଚିଯିବେ ଅସହାୟ ପାଞ୍ଚାଳୀମାନେ, ହେବେନି ବିବସନା ଅକ୍ଷ କ୍ରୀଡ଼ାସ୍ଥଳେ। ଧନ୍ୟବାଦ।